ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ପ୍ରତି ଲେବର କାର୍ଡ଼ ଥିବା 1500 ଟଙ୍କା ମିଳିବାକୁ ଯାଉଛି, ଯାହାକି ନୂତନ ସରକାର ବା ନୂଆ ସରକାର ମୋହନ ସରକାର ସଭାରେ ମଧ୍ୟ ବାଇଟ୍ ମଧ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଲେବର କାର୍ଡ଼ ଥିବା ଚାଷୀ ଭାଇମାନଙ୍କୁ ଏଇ ଯୋଜନାଟି ଲାଗୁ ହେବ। ଏଥିଲାଗି ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, କେଉଁ ସବୁ ଡକ୍ୟୁମେଣ୍ଟ ଲାଗିବ, ଏହାର ଲାଷ୍ଟ ଡେଟ୍ କେବେ, ଏସବୁର ଇନଫର୍ମେସନ୍ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଓଡ଼ିଶା ସରକାର ବା ବିଜେପି ସରକାର ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ବହୁତ ବଡ଼ ଖୁସି ଖବର। ତ ସେଥିଲାଗି ଆପଣମାନେ ସର୍ବପ୍ରଥମେ ଲେବର କାର୍ଡ଼ ଥିବା ଦରକାର, ଆଉ ଲେବର କାର୍ଡ଼ରେ ପ୍ରତିବର୍ଷ 31 ତାରିଖ ରିନ୍ୟୁ କରିଥିବା ଦରକାର। ଯଦି ଆପଣଙ୍କର ଲେବର କାର୍ଡ଼ ରିନ୍ୟୁ କରିନାହାନ୍ତି, ତାହେଲେ ଆପଣ ଏ ଯୋଜନାରୁ ବଞ୍ଚିତ ରହିବେ। ତ ସେଥିଲାଗି ଯଥାଶୀଘ୍ର ଆପଣମାନେ ସେ ସେଣ୍ଟର ଯାଇ ଯୋଗାଯୋଗ କରିପାରନ୍ତି। ଯଦି ତା ନ କରିପାରନ୍ତି, ତେବେ ଡାଇରେକ୍ଟ ଲେବର ଅଫିସ୍ ଯାଇକି ବି ଦେଖା କରିପାରିବେ। ଏହା ଆପଣଙ୍କ ପାଇଁ ଶୀଘ୍ର କାମଟି ହୋଇପାରିବ। ତ ସେଥିପାଇଁ ଆପଣ ଯଥାଶୀଘ୍ର ଏଇ କାମଟି କରେଇ ନିଅନ୍ତୁ, ନହେଲେ ଆପଣ 1500 ଟଙ୍କାର ଯେଉଁ ବଞ୍ଚିତ ରହିବେ। ଏହାର ଶେଷ ତାରିଖ 30 ତାରିଖ। ତ 30 ତାରିଖ ସୁଦ୍ଧା ଆପଣ ରିନ୍ୟୁ କରିଦିଅନ୍ତୁ। ଯଦି ଆପଣଙ୍କର ଲେବର କାର୍ଡ଼ ଟୋଟାଲି ନାହିଁ, ତ ଆପଣ ଲେବର ଅଫିସରେ ବା ସେ ସେଣ୍ଟର ଯାଇ ଯୋଗାଯୋଗ କରିଦିଅନ୍ତୁ।